ଆଉ ନାହାନ୍ତି ଶେଷ ଦେବଦାସୀ ପରଶମଣି। ଦେବଦାସୀ ପରମ୍ପରାରେ ପଡ଼ିଲା ପୁଣ୍ୟଛେଦ। ଅଶୀ ଦଶନ୍ଧିର ଦେବଦାସୀ ପରମ୍ପରାରେ ପଡ଼ିଛି ପୁଣ୍ୟଛେଦ। ଶେଷ ଦେବଦାସୀ ପରଶମଣିଙ୍କର ପରଲୋକ ହୋଇଛି। ପୁରୀ ବାଲିସାହି ସ୍ଥିତ ବାସଭବନରେ ପରଶମଣି ଦେହତ୍ୟାଗ କରିଛନ୍ତି। କାମାକ୍ଷା ମନ୍ଦିର ନିକଟରେ ସେ ଦୀର୍ଘ ଦିନ ଭଡ଼ାରେ ରହୁଥିଲେ। ପରେ ବାର୍ଦ୍ଧକ୍ୟ ଜନିତ ସମସ୍ୟା ଯୋଗୁଁ ଦେହ ଅଧିକ ଅସୁସ୍ଥ ହେବାରୁ ମାଟି ତୋଟାସ୍ଥିତ ଝିଆରୀ ଘରେ ରହୁଥିଲେ। ମାହାରି ନୃତ୍ୟଶିଳ୍ପୀ ରୂପଶ୍ରୀ ମହାପାତ୍ର ମଧ୍ୟ ତାଙ୍କଠାରୁ ନୃତ୍ୟ ପ୍ରଶିକ୍ଷଣ କରିଥିଲେ। ପରଶମଣିଙ୍କ ଶେଷ ଜୀବନ କିନ୍ତୁ କଷ୍ଟରେ କଟିଥିଲା। ସେ ବାଲିସାହିରେ ଏକ ଛୋଟ ଘରେ 700 ଟଙ୍କା ଭଡ଼ାରେ ରହି ଆସୁଥିଲେ। ଏଥିସହ ଭିତର ଗାୟଣୀ ପରମ୍ପରାର ସ୍ମୃତି ଚିହ୍ନ ସବୁଦିନ ପାଇଁ ଲିଭି ଯାଇଛି। ମହାପ୍ରଭୁଙ୍କ ନାମରେ ସିନ୍ଦୁର ଶଙ୍ଖା ପିନ୍ଧି 87 ବସନ୍ତକୁ ଅତିକ୍ରମ କରିବା ପରେ ସେ ଦେହତ୍ୟାଗ କରିଛନ୍ତି। ସ୍ୱର୍ଗତ ପରଶମଣି ଜଣେ ଅମାୟିକା ମଣିଷ ଥିଲେ। ମହାପ୍ରଭୁଙ୍କ ଦେବଦାସୀ ଭାବରେ ସେବା କରୁଥିଲେ, କିନ୍ତୁ ବିଗତ କିଛି ବର୍ଷ ଧରି ଏହି ସେବାରୁ ନିବୃତ୍ତ ରହିଥିଲେ ପରଶମଣି। ମାତ୍ର 7 ବର୍ଷ ବୟସରୁ 30 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ବେଳେ ନୃତ୍ୟ ପରିବେଷଣ କରୁଥିଲେ। ପରେ ଦୀର୍ଘ ବର୍ଷ ଧରି ଗୀତ ଗୋବିନ୍ଦ, ଓଡ଼ିଶୀ ଛାନ୍ଦ, ଚମ୍ପୁ ଆଦି ବୋଲି ବିଶେଷ ଆଦୃତ ହୋଇଥିଲେ। ମୁକ୍ତି ମଣ୍ଡପ ସମ୍ମୁଖ ମାଜେନା ମଣ୍ଡପରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ଓ ଜଣାଣ ମଧ୍ୟ ଗାନ କରୁଥିଲେ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ବହୁ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି। ମା ମୋଟର୍ସ ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। ମେକାନିକାଲ, ଡେଣ୍ଟିଂ, ପେଣ୍ଟିଂ, ସର୍ଭିସିଂ, ମେସିନ୍ ପଲିସି ଓ ବ୍ରେକ୍ଡାଉନ୍ ସର୍ଭିସ୍ର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ 270 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999 7978327500।